ফ্রেন্ডস বহুত দিন হয়েগল আমি তারপরে আমার ঘরের ভিডিও নিয়ে দিদি বাহার বাহার ভিডিও মানে বেশি করে দৌড়ি কেতে জন তো মিস করুছন বাকি আর কেতে জনকে ভালো লাগছে বাহার বাহার ভিডিও মানে সেতুলে সে বুঝে মানে মো পাখে লা সেতুলে সেটা একা দৌড়ি আপনার আর ঠিক আছে আজ ঠান ঘরের ব্লগ মানে দেমা যেহেতু বাহার ব্লগ লা বলিকি বাহার ভিডিও মানে লা বলিকি নিয়ে দিইপারতে তারপরে তো আর ইহাল তো বাহার ব্লগ কিছু নেই মোর পাখে ବେଲେ ଘର ବ୍ଲଗ୍ ଟିକେ ଟିକେ ଦେମା ଯେନ୍ତା ହଉ କଣ୍ଟିନ୍ୟୁ ଥିମା ୟୁଟ୍ୟୁବ୍ରେ ଏତ୍କି ଦିନ କଣ୍ଟିନ୍ୟୁ ରହିଲା ନା ରେଗୁଲାର ଗୋଟେ ଗୋଟେ ଭିଡ଼ିଓ ଦେବି ଯେତ୍କି ବି ହେବା ଯେତ୍କି ପାର୍ମି ମୋର ଦ୍ୱାରା ହେତ୍କି ମୁଇଁ ଆପଣମାନଙ୍କୁ ସେୟାର କରିବି ଗୋଟେ ଗୋଟେ ଭିଡ଼ିଓ ଡେଲି ହେବା ବେଲେ ସମ୍ଭବ ହେବା ବେଲେ ଡେଲି ସେୟାର କର୍ମା ଆଉ କିଛି କେମିତି ପ୍ରୋଗ୍ରାମ କେମିତି କାଣା ବୋଲେ କେମିତି ବାହାର ଆଡ଼େ ଗଲେ ତ ଦେଇନି ହୁଏ ଠିକ୍ ଅଛେ ମୋର ଦେହ ପାଇଁ ଭଲ ଥିଲା ବେଲେ ସିଓର ଗୋଟେ ଗୋଟେ ଭିଡ଼ିଓ ଆପଣମାନଙ୍କୁ ସେୟାର କରିବି ଠିକ୍ ଅଛି ଭଲ ଖାଇବାରଟା ଦେଉଥ ଆଉ ଟିକେ ସପୋର୍ଟ କରୁ ଆଜି ସବୁ ଆଜି ପଖାଲ ରାନ୍ଧୁଛି ଦେଖିଲି ଦେଖିଦେବି ପାଣିଟା ସବୁ ପଖାଲ ଅଛି ଏଥିରେ ପଖାଲ ଅଛି ଏଥିରେ ବାସି ପଖାଲ ଅଛି ଏଇଟା ଗରମ ପଖାଲ ଆଜି ଖାଲି ପଖାଲ ନ ରାନ୍ଧିଛେ ଆଉ ଦେଖନ୍ତୁ ଇଆଡ଼େ ଏଇଟା ଦୁଇଟା ତୁନ ଗରମ ହୋଇଛି ନାଇଁ ବାସି ତୁନ ନା ଏଇଟା ଚିଙ୍ଗିରି ଥିଲା ଚିଙ୍ଗିରି ଗରମ କରିଛେ ଆଉ ଏଇଟା ମଟନ ଥିଲା ମଟନ କେ ବି ଗରମ କରିଦେଇଛେ ଆଉ ବାପୁର ଲାଗି ଅଣ୍ଡା ବି କରିଦେବି ଟିକେ ମେକଅପ୍ ନେଇଥିଲି ମୁଇଁ ଜାଣିପାରୁଛେ ମୁଁ ଟିକେ ଗୋଟେ ସର୍ଟସ୍ ବନାବାର ଥିଲା ବୋଲେ ଆଜିକେ ମେକଅପ୍ ଟିକେ ନେଇଗଲି କେନ୍ଦ୍ର କେନ୍ଦ୍ର ଇଚ୍ଛା ଲାଗ୍ସି ମେକଅପ୍ ଟିକେ ନେଇଯାଏସି ସୋକି ଲାଗ୍ସି ଆମର ମନ ହେଲେ କେନ୍ ମେକଅପ୍ ନେ ସୋକି ଲାଗ୍ସି ସେଟା ନେଇଗଲି ଆଉ ଠିକ୍ ଅଛି ସେଇଟା ଆମେ ଆଜ୍ଞାଙ୍କୁ ଇହା ଖାଇବାକେ ଦେଖିବା ଦେସି ଆଉ ତାପରେ ଆମେ କାଁ ହେବା ଯେ ଦେଖାମି କହିଲି ଆପଣଙ୍କୁ ଆଉ ପାତଲ ଘଣ୍ଟା ଗୋଟେ ପଡ଼ି ଯାଉଛି ପାତଲ ଘଣ୍ଟା ମେକଅପ୍ ପୁରା ଖେଳିଲା ଏଇଟା ସମସ୍ତେ ପଖାଳ ଖାଇବା ଲାଗି ପସନ୍ଦ କରୁଛନ୍ ଆମର ଘରେ ଛୁଆମାନେ ବି ଯେହେତୁ ଦୁଇ ଦିନ ଥିଲେ ହୁଏ ବାବୁ କହିଛି ସାର୍ ବାବୁ ପଖାଳ ଖାଇବା ଲାଗି ମଲା ତାଙ୍କେ ପଖାଳ କରିଥିଲେ କାଲି ବି ଖାଇଲା ଆଉ ଆଗ ଦିନ ବି ଖାଇଲା ତାପରେ ତ ଅଧିକାଂଶ ପଖାଳ ଏକା ଖାଇବା ମୁଇଁ ଟିକେ ପଖାଳ ପସନ୍ଦ ନେଇ କରେ ଆଜ୍ଞା ପସନ୍ଦ କରୁଛନ୍ ପଖାଳି ସେଥିପାଇଁ ମୋର ଲାଗି ଗୁଡ଼ା ରଙ୍ଗ ସଫା କରିଦେଉଛି ବାକି ପଖାଳଟା ସମସ୍ତେ ଖାଇଛନ୍ ଆଉ ଏଇ ଖରାଦରାଟା ଏତେ ପସନ୍ଦ କରୁଛି ପଖାଳ ଖାଇବାରେ ଆଜ୍ଞା ବି ପସନ୍ଦ କରୁଛି ଠିକ୍ ଅଛି ଖାଇ ଖାଇ ଖାଇବାର ପିଇବାରକେ ଦେଇଦେଉଛି ଆଉ ତାପରେ ବି ଦେଖମା କାଁ ଆଣିବା ଯେ ଆପଣଙ୍କୁ ଦେଖାମା ପିଇବାଟା କେତେ ଦେଖ ଓକେ ଭିଡ଼ିଓରେ କଣ ଆଉ ଭଲ ପାଇବାଟେ ଟିକେ ସେହିଦିନ ଆର୍ କିଛି ବି ସୁଟିଂ ନି କରିନ ନେକ୍ସଟ ଡେର ଏଇଟା ଆପଣମାନଙ୍କୁ ଦେଖୁଛେ ନେକ୍ସଟ ଡେ ମୁଇଁ ଏଇଟା ଟିଫିନ୍ ପତ୍ର ଖାଇସାରିଥିଲୁ ନ ପୂଜାପୂଜି ବି କରିସାରିଲି ଆଉ ଏଇଟା ବାଗନ ପୋଡ଼ୁଛେ ଦୁଇପହରର ଖାନାର ଲାଗି ଏଇଟା ଏଇଟା ଯେନ୍ଟା ପାତଲଘଣ୍ଟା ପୋଡ଼ିଥିଲି ବାଗନ ପୋଡ଼ିଥିଲି ଆଉ ଲେସୁନ ପୋଡ଼ିଛେ ଗୋଟେ ମୁଡ଼ି ଏଇଟା ବାଗନ ଭର୍ତ୍ତା ବନାବାର ଲାଗି ବଢ଼ିଆ ହିସାବରେ ବନେଇଥିଲି ଆଉ ବଢ଼ିଆ ଲାଗୁଥିଲା ବି ବାଗନ ଭର୍ତ୍ତା ତ ଆପଣମାନେ ସମସ୍ତେ ବନେଇ ଜାଣିଛନ୍ ବାକି ମୋର ଚ୍ୟାନେଲ କୌଶଳ ସ୍ୱାଦରେ ସେଇଟା ଦେମି ମୁଇଁ ବହୁତ ଦିନ ହେଇଗଲାନ ସେ ଚ୍ୟାନେଲକେ କଣ୍ଟିନ୍ୟୁ କରବାର ନି କରବାର ଭାବୁଛେ ଟିକେ କଣ୍ଟିନ୍ୟୁ କରିମି ବୋଲି ହ୍ୟାଲୋ ଫ୍ରେଣ୍ଡସ୍ ବହୁତ ଦିନ ହେଇଗଲାନ କଲେ ଆମର ବ୍ଲଗ୍ ମାନେ ଟିକେ ଯାଇ ସେୟାର କରୁଥିଲି ଆଜିକା ଚ୍ୟାନେଲ ଫେର୍ ଷ୍ଟାର୍ଟ କରିଦେବା ଡେଲି ରୁଟିନ୍ଟା ଆଉ ପ୍ଲିଜ୍ ଭଲ ଲାଗୁଛେ ବୋଲେ ପ୍ଲିଜ୍ କମେଣ୍ଟ କରିବେ ଆଉ ଚ୍ୟାନେଲ କାଁ କାଁ ରଖିଛେ ରାନ୍ଧର ଇଏ ଦେଖିଛେ ଆଜି ତ ପଖାଳ ଖାଇମା ବାବୁ ପ୍ରସଙ୍ଗ ସେ ପଖାଳ ପାଇଁ ପଖାଳ କରିଦେଇଛେ ଆଉ ସେତେବେଳେ ପଖାଳ ସହିତ ମାନେ ଭଜା ଭୁଜି କରିଦେମା ଖାଲି ପଖାଳ ସହିତ ହେଲେ ବି ଝୋଲଟା ଭଲ ଲାଗେ ଏଇଟା ନାହିଁ ବୋଲେ ଇହାଦେ ଦେଖୁନି ଏଇଟା ରଖିଛେ ଏଇଟା ଶାଗ ରାଜଖରା ଶାଗ ଏଇଟା ଯେମିତି ରାଜଖରା ଶାଗ ବଜାରରୁ ଆଣିଥିଲି ଆଉ ଏଇଟା ବାଗନ ବୁଗୁଣା ସବୁ ପୋଡ଼ି ଦେଖ ବାଗନ ପାତଲଘଣ୍ଟା ପୋଡ଼ା ହେଇଛେ ଆଉ ଇଆଡ଼େ ଏଇଟା ବୁଲ ଭାଜି ବୁଲ କାଟିକି ରଖିଛେ ଏଇଟା ରାଜଖରା ଶାଗକୁ ପକାମା ଆଉ ଇଆଡ଼େ ଏଇଟା ଲେସୁନ ପୋଡ଼ିଛେ ଲେସୁନ ଯେନ୍ଟାକି ବାଗନ ଭର୍ତ୍ତାରେ ଦେମି ସେଟା ଦିଦି ଟିକେ ଟିକେ ସେୟାର କରିନି କେନ୍ତା କରି ଏବେ ଟିକେ ନୂଆ ଷ୍ଟାଇଲରେ ବାଗନ ଭର୍ତ୍ତା କରିନି ବୋଲି ଭାବିଛି ଆଉ ସେଟା ଏହାଦେ ଏଇଟା ଶାଗଟା ଖଟିଦେମି ଏଇଟା ଟମାଟୋ ରେଡ଼ି କରିଦେଇଛେ ତେଲ ବି ଏଇଟା ଗରମ ହେଇଗଲାନ ଟିକେ ପକେଇଦେମି ପକେଇଦେବି ତାପରେ ମିର୍ଚା ପକେଇଦେବି ଆଉ ତାପରେ ଚିନ୍ ପକେଇଦେମା ଆଉ ବରି ପକେଇଦେମା ବରି ପକେଇଲେ ଭଲ ଲାଗୁଛି ଉଲ୍ଟି ଭାଜି ଅଛି ଆଉ ବରି ପକାମି ଆଉ ତାପରେ ଦେଖନ୍ତୁ ଆପଣମାନଙ୍କୁ ସେଆଡ଼େ ସମସ୍ତେ ଜିନିଷ ଉଇଲ୍ ବରି ଦେଲେ ମୋର ରାଜପଡ଼ା ତାଙ୍କୁ ବେଶୀ ଭଲ ଲାଗୁଛି ଇଆଡ଼େ ଥର ତାଙ୍କ ରାମଟା ଠିକ୍ ଲାଗେନି
এটা দেখুন বেগুন ভর্তা আমি বনে দিয়েছি আর বইল দেলি আর বাকি নুয়াটা যেটা খালি লেসুন পোড়াইছিলি বাকি পাতলঘণ্টা পোড়াছি আর বেগুন পোড়াছি লেসুন ফার্স্ট টাইম পোড়াইছিলি আর এটা সতলি সুতলা দেলি ধনিয়া পতর বি দিয়েছিলি আগরু যেটা উইল মির্চা দেশুন সুটসু দেশুন এটা দেলি আর এটা গুরস টিকে দিয়ে দিলি আপন মানে গুরস দেশন কি নিজে কমেন্ট করবে গুরস দেলে বড়িয়া লাগছে আমার ছুয়া মানে পছন্দ করছেন গুরস দেলে আর তারপরে ধনিয়া পতর টিকে দেলি আর ফির আর টিকে এটাকে ফুটবারকে দেলি আর বন্ধ করে দিলি এটা তো আপন মানে সবাই জাইছেন ভাল করে খালি টিকে মুই ইউনিক করিছে বেলে লেসুনকে পুড়ে করে দিয়েছে লেসুনকে পুড়ে করে দেবে দেখবে কেতে টেস্ট লাগছে আর গুরস টিকে দেবে আর বড়ি যদি দেবার লাগে চাহুছেন বেলে বড়ি টিকে বি দেবে এইথিরে আজি কেতেটা তুন হয়ে গেল দেখুন এটা জুড়ি এটা মোর জেঠা নাই দিয়েছিল বটটা আর এটা ভাজি শাক আর এটা চিলি কোবি আর মুই ফের কাহ রাঁধিছি চলুন দেখে দিয়েছি এটা যেটা রাইস খড়া শাগ রাঁধিছিলি মুই রাইস খড়া শাগ রাঁধি দেখুন রাইস খড়া শাগ এটা বড়ি দিকরি বুঝলে আর বড়ি দিকরি আর ইয়াড়ে এটা বেগুন ভর্তা করেছি আৰু ইয়াৰে দেখোন কাহ ৰান্ধিলি যে চিংৰি মোৰ ফেভৰেট এটা চুখা চিংৰি ৰান্ধি চুখা চিংৰি আৰু উইল পাতল ঘণ্টা ধনিয়া পতৰ মোক এইটা পূৰা বঢ়িয়া লাগছে সবুথৰ ঠিক আছে সেইকেন ৰান্ধিলি আৰু পখালি খাম আজিকান গেছ চৰি গলা বোলে ফেৰ মতে এতিয়া জুইল জ্বলাবাৰ লাগি পৰলা দেখোন খালি ভাত ৰান্ধবাৰ আছে দেল দূৰা আছে ଆଉ ଜଣାକୁ ଦେଖମା ଚିକେନ୍ ଚୁଗୁନା ଅଣ୍ଡା ଉଣ୍ଡି ବାବୁ ଯେନ୍ଟା ପସନ୍ଦ କଲା ସେଟା ରାନ୍ଧିଦେବି ଗ୍ୟାସ୍ ସରିଗଲା ଆଜ୍ଞା ବି ନେଇନ ବାବୁ ବି ନେଇନ କାହାକେ ଲଗେଇ ପଡ଼ିଲେ ମୋତେ ତ ଲଗାବା ଲାଗି ଡର ଲାଗ୍ସି ସେଥିଲାଗି ଏଇଟା ଆମେ ଗ୍ୟାସ୍ ନେଇ ଲଗେଇନୁ ଏଇଟା ଚୁଇଲ୍ ଜଲେଇ ଦେଇଛି ଇହାଦେ ଖାଲି ଭାତ ଗୁଡ଼ାକୁ ରାନ୍ଧିବାର ଅଛି ଦେଲ ତ ଅଛି ସକାଳେ ଚିଙ୍ଗିଟି ରାନ୍ଧିଥିଲି ଯେ ବି ଅଛି ବାକି ଅଣ୍ଡା ଉଣ୍ଡି ଚିକେନ୍ ଚୁଗୁନା ବାବୁ ଯେନ୍ଟା ଖାଇବା ସେଟା କର୍ମି ଏଇଟା ଗୋଟେ ଯିଏ କିନ୍ଦ୍ରୁଛି ନ କିନ୍ଦ୍ରୁଛି ନ ଯେତେବେଳେ ଦେଖିଲେ ପାଖେ ପାଖେ କିନ୍ଦ୍ରୁଛି ନ ଯା କିନ୍ କିଣାଡ଼ି ଯା ଯା ବାକ୍ ହେଇ ଯା କିନ୍ କିଣାଡ଼ି ବାକ୍ ଯାସି ପ୍ୟାନ୍ ବହୁତ ଜଲ୍ଦି ଗରମ ହେଇଯିବା କମ୍ ତ ବସେଇଛେ ଦୁଇ ଜଣଙ୍କ ପ୍ୟାନ୍ ଜଲ୍ଟା ଲଗେଇ ଦେସି ଚୋଲ୍ଟା ଲଗେଇଦେମା খালি মুহ টিকে ধুই দিয়েছে ইয়াদে কেছি মাখবার নিতে চোল লগে দেখি ওখান তো বহু জলদি আসে যা ওর মাখন মাখন ফুটি যেতবা না প্যান সেদিন পহেলা চোলটা লগে দেশি আর তারপরে মখা বসা করমি না ঠিক আছে চলুন তাপি তো মুই টিকে কম খেয়েছি বাবু বাকি দ্বিপহরে নিয়ে আসি বলে তার লাগে টিকে চিন্তা করলে বি অধিকা লগাবার লাগে পড়বা লগে দম কাহুজর তুই সিল্কি যেতবেলা দেখলে খালি কিন্দ্রু ছু ন যে পাখে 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 বসে ন কে নাড়ে বি নিজি পার
दुहा करी लगे दमा के अंदा भी तो पैन बहुत पूरा बढ़िया जलुचे का बेल नहीं लगे ना ए चाल नर क्या ता तू तुले तुई गुटे गुंदले हो छु न खाली सब बेले जे हाँ गैस सॉरी गला जी यहाँ गैस सॉरी गला मुझे तो गैस लगे जाने नहीं अब बेला रा काट के लगे दो सिंगे ইহাতে তো এটা পুরো ফ্রিজে বসছে বলে রাঁধিনি না সারলিন কাণা রাঁধছে যে দেখে দেবি আপনার সকাল তোর মানে অচ্ছে তেল আও বড়িয়া জিনিসটি বলে আলু পুড়েছে মোর পছন্দ যেটা কি চুল জালনি আপনার দেখালি জালি সারি এটা উইল আলু পুড়েছে আনতার চিটকিছি কেনার পাক করছি সেটা আপনার সেয়ার করবি মতো যেটা কি বহুত পছন্দ লাগছে মুই হেনতা চিটকিলে আলু ଆଉ ସାନ ବାବୁ ଥିଲେ ତ ଯହ ପସନ୍ଦ କରସି ହେନ୍ତା ଆଲୁ ଚିଟକିବ ବେଲେ ତାହାକେ ଟିକେ ସୋର ପଡ଼ି ଯାଏସି ହେନ୍ତା ଚିଟକା ଚୁଟକି କଲେ ସେ ଟିକେ ବେଶୀ ପସନ୍ଦ କରସି କେନ୍ତା ଚିଟକା ଚୁଟକିରେ ଛୁଟିଆ ପୁଟିଆ ବେଲେ ହେନ୍ତା ଆମୁଲ ହଉ କି ତେଲ ହଉ ଟିକେ ଦେଇକିରି ପୁରା ସେ ଆଲୁକେ ଚିଟକିବ ସେଥିରେ ଉଇଲ୍ ଦେଇଥିବ ଧନିଆ ପତର ଦେଇଥିବ ମିର୍ଚା ଦେଇଥିବ ପୁରା ତାର ଗୋଟେ ଅଲଗା ବଢ଼ିଆ ଟେଷ୍ଟି ଟେଷ୍ଟ ଲାଗ୍ସି ପୁରା ଆଉ ସେଟା ଦେଖାମି ଆପଣମାନଙ୍କୁ ଭିଡ଼ିଓରେ କଣ୍ଟିନ୍ୟୁ ରଖୁଛନ୍ ଆଉ କାଣା କହିମି ଆପଣମାନଙ୍କୁ କହୁନ୍ ବଲ୍ ପାଇବାରଟା ମାନେ ବଲ୍ ଛାଡ଼ୁ ଆମର କାମ ଅଛି ଭିଡ଼ିଓ ଗୋଟେ ଦେବାର ଆପଣମାନେ ଦେଖିବାର ଅଛି ଦେଖିବେ ଯେତିକି ଭଲ ପାଇବାର କଥା ଦେବେ ଆମେ ତ ଜବରଦସ୍ତି କରିନି ପାରୁ ନା କାହାକି ଆମକୁ ଭଲ ବୋଲେ ଆମର ଭିଡ଼ିଓକେ ଯାଇକି ଦେଖ ବୋଲିକି ଠିକ୍ ଅଛି ଆମେ କରୁଛୁ ଯେତେବେଳେ ଦିନେ ଟିକେ ନି ଦେଲେ କେନ୍ତା ଯେ ବ୍ଲଗ୍ ଭନି ଲାଗେ ବୋଲିକି ସେଥିଲାଗି ଛୁଟିଆ ମୁଟିଆ ହଉ ଯେନ୍ଟା ହଉ ଟିକେ ଟିକେ ଆପଣମାନଙ୍କୁ ସେୟାର କରିଦେବି ମୁଇଁ ଯେତିକି ହଉ ଯେତିକି ଦିନ ମୁଁ ଅଛି ଛୁଁ ସେତିକି ଦିନ ତ ଗୋଟେ ଗୋଟେ ଦେଖମା ଦେବାର ଲାଗି ସବୁଦିନ ଚେଷ୍ଟା କର୍ମା ଏନ୍ତା କେନ୍କି ଗଲେ ହେଲେ ତ ଟିକେ ଦେଇନି ହୁଏ ସବୁ ଭିଡ଼ିଓ ବୋଲେ କରିନି ହୁଏ ଠିକ୍ ଅଛି ଚେଷ୍ଟା କର୍ମି ମୁଇଁ ଡେଲି ଗୋଟେ ଗୋଟେ ଭିଡ଼ିଓ ଦେବାର ଲାଗି ଆଉ ଟିକେ ଯେଉଁ ନଅ ବାଜୁ ପାକ୍ କର୍ମା ଅତି ଜଲ୍ଦି ପାକ୍ କରିଦେଇଥିବ ବୋଲେ ବି ଟେଷ୍ଟ ନେଇ ଲାଗେ ଠିକ୍ ଖାଇଲା ପାକ୍ ପାକ୍ ବନାମା ଠିକ୍ ଅଛି ଆର୍ କାଣା କହିବାର ଲାଗି ଚାହିଁବେ ବେଲେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାବେ ନବାଜୁ ପାକ୍ଟା ବନାମି ଆର୍ ଦେଖାମି ଆପଣମାନଙ୍କୁ ଦେଖୁନ୍ ଇଟା ଆଲୁ ଦୁଇଟା ପୁଡ଼େଇ ଦେଇଛେ ଯେନ୍ଟାକି ଆଲୁକେ ଇହାଦେ ଖୁଲ୍ମି ଆଉ ଇଆଡ଼େ କାଣା ରେଡ଼ି କରି ଦେଇଛେ ଦେଖୁନ୍ ଇଟା ଧନିଆ ପତର ତାର ସାଙ୍ଗେ ଉଇଲ୍ଟା କାଟିଛେ ଆଉ ଏଇଟା ମିର୍ଚା ଆଉ ଇହାଦେ ଏଇଟା ଅଛେ ଆମୁଲ ଆମୁଲ୍କେ ଟିକେ ବୁତରେଇ ଦେଇଛେ ଇ ପ୍ୟାନ୍କେ ଦେମି ଚିଟକି କରି ଆମୁଲ୍ ହେଲେ ତତେ ଯେନ୍ଟା ଦେଲେ ବି ହେସି ଆଉ ପାତଲଘଟା ବି ପୁଡ଼େଇକରି ଚିଟକିଲେ ବି ଭଲ୍ ଲାଗ୍ସି ବାକି ବହୁତ ଦିନ ହେଇଗଲାନ ଆମୁଲ୍ର ଫ୍ଲେଭର୍ ଟିକେ ମୁଇଁ ଚାଖିଥିଲି ମୁଇଁ ସବୁ କଥା କହିବାର ହେଇଗଲେ ହେତିରେ ଇଟା ଆମୁଲ୍ ଟିକେ ବୁତରେ ଦେଇଛେ ଇଟା ଦେଇକିରି ଚିଟକିମା ଇଟା ଯେନ୍ଟା ହିଟେଇ ଦେସି ଦେଖୁନ୍ ଆଲୁଟା ତ ଏଇଟା ଖୋଲି ଦେଲି ନ ତାର ପରେ ଏଇଟା ଦେଇଦେଲି ଧନିଆ ପତର ତାରପରେ ଉଇଲ୍ ଏଇଟା ଉଇଲ୍ ଦେଖୁନ୍ ଉଇଲ୍ ଅଧିକା ଦେବେ ବଢ଼ିଆ ଲାଗ୍ସି ଆଉ ତାର ପରେ ଦେଇଦେଲି ମିର୍ଚା ସୋରିଷ ତେଲ ବି ଟିକେ ଦେମା ଏଇଥିରେ ପୁରା ମସ୍ତ ଲାଗ୍ବା ଦେଖେ ଆଉ ଏଇଟା ଦେଇଦେଲି ମୁଁ ଆଉ ତାପରେ ଏଇଟା ଆମୁଲ୍ ଚିଟକା ଆମୁଲ୍ ଚିଟକା ଦେଇଦେଇଛେ ଆଉ ସୋରିଷ ତେଲ ଟିକେ ଦେସି ସୋରିଷ ତେଲ ଟିକେ ଦେମା ବୋଲେ ପୁରା ଟେଷ୍ଟି ଲାଗ୍ବା ରଖ ଟିକେ ନ ଦେମା ସୋରିଷ ତେଲ ଏତ୍କି ଦେଇକିରି ଆଉ ତାପରେ ନୁନ୍ ଦେ ନୁନ୍ ଦେଲି ଗା ପାସ୍ତି ଦେଉଛେ ନୁନ୍ ଦେଇଛେ ବୋଲଛେ ଆର୍ ନି ଦେଇବି ବୋଲଛେ କେ ସୋର୍ ବି ନି ହେଉଛେ ଆଉ ଏଇଟା କେତେ ଘଣ୍ଟା ଏଇଟା ଚିଟକି ଦେମା
ଏଇଟା ହେଇଗଲା ଆଳୁ ପୋଡ଼ା ଆଳୁର ପାଗ। ଇ ଆଳୁ ଚିଟକା ଖାଇ ଦେଖିଲେ ଥରେ ଏନ୍ତା କରିକି ଏନ୍ତା ଲାଗ୍ସି ଯେ ମୋତେ କହିବେ। ମୋର ତ ଫେଭରାଇଟ୍, ମୋର ଆର ବାବୁର ପୁରା ଫେଭରାଇଟ୍ ଏଇଟା। ୱାଓ, ଟିକେ ଟେଷ୍ଟ କରି ଦେଖ୍ସି ହେଁ ଆର କହିମି ଆପଣମାନଙ୍କୁ କେନ୍ତା ଲାଗୁଛି କି। ଟିକେ ଟେଷ୍ଟ କରି ଦେଖ୍ସି, ଟେଷ୍ଟ କରୁଛି ଟେଷ୍ଟ। ପୁରା ମସ୍ତ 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 ପୁରା ୟମି। ଏଇ ଗୋଟେ ଦେଖିବା ପଖାଳ ଭାତ ପଳେଇଯିବା, ବାକି ଶୁଖା ଭାତ ରହିଛି ଆଜି ମୁଁ। କେତେଟା ତୁନ୍ ଅଛେ ବାକି ଆପଣମାନେ ଦେଖାମି ଆପଣମାନଙ୍କୁ, ସେ ତୁନ୍ ସବୁ ଟିକେ ଟିକେ ଅଛେ। ଦୁଇ ମା ପୁଅ ଅଛୁ, ଖାଇପାରମୁ କି ନିଜେ କି ଜାଣେ, ସେଟା ବି ରହିବା ରହିଯିବା। ବାବୁ ବି ନି ଖାଏ ବୋଲୁଛେ, ଇହାଦେ କେତା କରବା ଇଏ କି ଆନ। ବାକି ମୁଇଁ ଖାଲି ଖାଏମି ନ, ରାନ୍ଧିଛି ଏତ୍କିରେ ତୁନ୍ ଭାତ ଅଛି ଆର ଖୁଏତ କର୍ମି। ଆମେ ଖାଲି ଖାଇମି, ଆଜ୍ଞା ତ ଯାଇଛନ୍ ବିହା କର, ଖାଇକିରି ସେନୁ ଆସ୍ବେ। ଆଉ ବାବୁ ବି ନେଇ ବଏଲା ଖାଇବାର୍ ନେଇ, ମୁଇଁ ଯେନ୍ଟା ଖାଇବାର୍ କଥା ଖାଇମି, ଅଣ୍ଡା ଟିକେ ଖାଲି ଖାଇମି ବଲେ ଆଉ କିଛି ନାଇଁ ଆମରା। ଠିକ୍ ଅଛେ ଫ୍ରେଣ୍ଡସ୍ ମାନେ, ଆଜିର ବ୍ଲଗ୍ଟା କେନ୍ତା ଲାଗ୍ଲା ଯେ ସେୟାର କମେଣ୍ଟ କରିକି ଜନାବେ। ଭଲ ଲାଗ୍ଲା ବେଲେ ପ୍ଲିଜ୍ ଲାଇକ୍ ଟି କରିବେ ଫ୍ରେଣ୍ଡସ୍, ସେୟାର କରିବି। ଆଉ ମୋର ଚ୍ୟାନେଲ୍ ଅରିଣା ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍ କରିଦେବି। ହଉ ରହିଲି, ଜୁହାର, ଗୁଡ଼୍ ନାଇଟ୍, ଲଭ୍ ୟୁ ଅଲ୍।